ଜୟ ଜଗନ୍ନାଥ ସାଙ୍ଗମାନେ। ସତରେ ମାଳିକା ବଚନଟା ସତ ହେଇଗଲା। ରାଜ୍ୟ ରାଜ୍ୟ ମଧ୍ୟ ଲାଗିବ ଲଢ଼େଇ, ନିରୀହ ଲୋକ ଯେ ପଡ଼ିବେ ବଳି, ସଭିଏଁ ଧାଇବେ ଧନ ପଛରେ, ଭାଇ ଭାଇ ମଧ୍ୟ ଲାଗିବେ କଳି। ଏ କଥାଟା ସତ। ଦେଖୁନାହାନ୍ତି ଦିଲ୍ଲୀ ଘଟଣା ଦେଖନ୍ତୁ। ରାଜନୈତିକ ଦଳ କରୁ କି ଆତଙ୍କବାଦୀ ସନ୍ତ୍ରାସବାଦୀ ଯିଏ ବି କରନ୍ତୁ, କିନ୍ତୁ ମଲେ ତ ନିରୀହ ଲୋକ ନା। କେତେ ଲୋକ, କେତେ ଧନ ଜୀବନ, କ'ଣ କ'ଣ ସେଠି ନଷ୍ଟ ହେଇଯାଉଛି। କାହାରିକି ଫରକ ପଡ଼ିବାର ନାହିଁ, କିନ୍ତୁ ଯିଏ ତାର ମଜା ନେବାର ନେଉଛି, ଯାହା ପାଇଁ ହେବାର ହେଉଛି। କିଏ କାହା ଦୋଷ ଦେଉଛି ଆମେ ତ ମୁହଁରେ କହିବାଟା ଠିକ୍ ନୁହଁ, କାହିଁକିନା ଇଏ ସଂସାର ବର୍ତ୍ତମାନ ଏମିତିକା, ତୁମେ କାହା ବିରୁଦ୍ଧରେ କ'ଣ ଟିକେ କହିଦେଲ ମାନେ ସାଙ୍ଗେ ସାଙ୍ଗେ ଭାଇ ତୁମକୁ ଧରିକି ଜେଲ୍। ମାନେ ତୁମ ପଛରେ ଯଦି କିଏ ବଡ଼ ଲୋକ ଥିବ, ମନି ପାୱାର, ମିନିଷ୍ଟର ପାୱାର, ମସଲ ପାୱାର, ପାୱାର ତ ଆମର କିଛି ନାହିଁ କେଉଁଟା। ଯଦି ପାୱାର ଥିବ ତାହେଲେ ଉଧରିକି ଆସିବ, ନହେଲେ ନାହିଁ ଭିତରେ ରହିଲ। ତେଣୁ ତାଠୁ ଭଲ କାହା ବିଷୟରେ କହିବା ଦରକାର ନାହିଁ। ଖାଲି ଦେଖ ମାଳିକା ଯାହା କହିଥିଲା ସତ, ଆଉ ସେୟା ହିଁ ହେଉଛି। କେବଳ ନିଜ ନିଜ ଭିତରେ ମରୁଛନ୍ତି, ତା ଛଡ଼ା କିଛି ନୁହଁ। ନିରୀହ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି। ଏହା ହେଉଛି କଥା। ହେ ଭଗବାନ, ଯିଏ ଯାହା କରିଛି ତା ଦଣ୍ଡ ତାକୁ ମିଳୁ।